ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ। ଚାର୍ଟ ଆନାଲିସିସ୍ର ଆଉ ଏକ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ତିନୋଟି ଜବରଦସ୍ତ ସେୟାର। ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତି ଆମେ କିଛି ଭିଡ଼ିଓ ଅପଲୋଡ୍ କଲେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଭାରତର କଞ୍ଜ୍ୟୁମର ସେକ୍ଟର ବର୍ତ୍ତମାନ ଏକ ଅତି କଷ୍ଟକର ସମୟ ମଧ୍ୟ ଦେଇ ଗତି କରୁଛି। ଚାହିଦା କମ୍, ମାର୍ଜିନ୍ ଉପରେ ଚାପ ଓ ଦିନକୁ ଦିନ କମ୍ପିଟିସନ୍ ବଢ଼ିଯାଉଛି। କିନ୍ତୁ ଏହି ଖରାପ ସମୟ ମଧ୍ୟରେ ଗୋଟିଏ ସୁଯୋଗ ଲୁଚି ରହିଛି। ଏହି ସୁଯୋଗକୁ ଚିହ୍ନଟ କରିଛି ଗ୍ଲୋବାଲ ବ୍ରୋକରେଜ୍ ଫର୍ମ ଜେଫ୍ରିଜ୍। ଜେଫ୍ରିଜ୍ କହିଛି ଯେ କଞ୍ଜ୍ୟୁମର ସେକ୍ଟରରେ ଏବେ ବାଜି ଲଗେଇବା ସମୟ ଆସିଗଲା। ଏହିଥିପାଇଁ ସେମାନେ ତିନୋଟି କମ୍ପାନୀ ବାଛିଛନ୍ତି। ସେ ତିନୋଟି କମ୍ପାନୀ ହେଉଛି ବରୁଣ ବେଭରେଜେସ୍, ହିନ୍ଦୁସ୍ତାନ ୟୁନିଲିଭର ଓ ଏସିଆନ୍ ପେଣ୍ଟସ୍। ଏହି କମ୍ପାନୀମାନଙ୍କର ସେୟାର୍ସ 6 ମାସ ଭିତରେ ଭଲ ଭାବରେ ଖସିଛି। କିନ୍ତୁ ଜେଫ୍ରିଜ୍ କହୁଛି ଯେ ଏବେ ଖସିବା ରିସ୍କ କମ୍। ଯଦି ସେକ୍ଟରରେ ରିକଭରି ଆସେ, ତେବେ ଏହି ସେୟାର୍ସ ବହୁତ ଭଲ ରିଟର୍ଣ୍ଣସ୍ ଦେଇପାରିବ। ପ୍ରଥମେ କଥା ହେଉ ବରୁଣ ବେଭରେଜେସ୍ ବିଷୟରେ, ଯାହା ପେପ୍ସି ଭଳି ଡ୍ରିଙ୍କସ୍ ଭାରତରେ ବନାଏ ଓ ବିକ୍ରି କରେ। 2024ର ଗରମ ଋତୁ ଏହି କମ୍ପାନୀ ପାଇଁ ସବୁଠୁ ଖରାପ ଥିଲା। ଗରମ କମ୍ ହେଲା ଓ ରିଲାଏନ୍ସର କ୍ୟାମ୍ପା କୋଲା ବଜାରକୁ ଧମାକେଦାର ଭାବେ ଆସିଗଲା। ଆଉ କୋକା କୋଲା ମଧ୍ୟ ତାର କାୟା ବିସ୍ତାର କରି ଚାଲିଛି। ଜେଫ୍ରିଜ୍ର କହିବା ଅନୁଯାୟୀ, ଏବେ ବୋଧହୁଏ କମ୍ପାନୀର ଖରାପ ଦିନ ଶେଷ ହେବାକୁ ଯାଉଛି, ଯଦିଓ ସେମାନେ ଇପିଏସ୍ ଅନୁମାନ କମାଇଛନ୍ତି। ଇପିଏସ୍ ମାନେ ଆର୍ନିଂ ପର୍ ସେୟାର, ମାନେ ଗୋଟିଏ ସେୟାର ପିଛା ହେଉଥିବା ଆୟ। ଏବେ ଏହି ସେୟାର ବହୁତ ଆଟ୍ରାକ୍ଟିଭ୍ ଭ୍ୟାଲ୍ୟୁରେ ଟ୍ରେଡ୍ କରୁଛି। ତେଣୁ ଜେଫ୍ରିସ୍ ଏହା ପାଇଁ 507 ଟାର୍ଗେଟ୍ ରଖିଛି ଓ ବାଇ ରେଟିଂ ଦେଇଛି। ଏସିଆନ୍ ପେଣ୍ଟସ୍। ଏବେ କଥା ଏସିଆନ୍ ପେଣ୍ଟସ୍ ବିଷୟରେ। ଭାରତର ସବୁଠୁ ବଡ଼ ପେଣ୍ଟ କମ୍ପାନୀ। କିନ୍ତୁ ବିର୍ଲା ଓପସ୍ ବ୍ରାଣ୍ଡ ଆସିବାରୁ ଦବାବ ଆସିଛି ଆଉ ଜେଏସ୍ଡବ୍ଲ୍ୟୁ ପେଣ୍ଟସ୍ ମଧ୍ୟ ଭଲ ମାର୍କେଟ କ୍ୟାପଚର କରୁଛି। ସେଥିପାଇଁ କମ୍ପାନୀ ମଧ୍ୟରେ ଇଣ୍ଟରନାଲ ଚେଞ୍ଜ, ଇଣ୍ଡଷ୍ଟ୍ରି ସ୍ଲୋଡାଉନ୍ ଓ ଇନପୁଟ୍ କଷ୍ଟର ଅସ୍ଥିରତା ବଢ଼ାଇ ଦେଇଛି। ଜେଫ୍ରିସ୍ ଏକା ବ୍ରାଣ୍ଡ ବାଇ ରେଟିଂ ଦେଇଛି ଓ ଟାର୍ଗେଟ୍ 2038 ରଖିଛି। ବ୍ରୋକରେଜ୍ର କଥା, ଏଫ୍ୱାଇ 26 ପର୍ଯ୍ୟନ୍ତ କମ୍ପାନୀର ଆର୍ନିଂ ଧୀରେ ଧୀରେ ବଢ଼ିପାରେ ଓ ବିର୍ଲା ଓପସ୍ର ଇନିସିଆଲ ଇମ୍ପାକ୍ଟ ଏବେ କମ୍ ହେଉଛି। ହିନ୍ଦୁସ୍ତାନ ୟୁନିଲିଭର ଭାରତର ସବୁଠୁ ବଡ଼ ଏଫ୍ଏମ୍ସିଜି କମ୍ପାନୀ। କିନ୍ତୁ ଗତ 5 ବର୍ଷରେ କୌଣସି ରିଟର୍ଣ୍ଣ ଦେଇନାହିଁ। କମ୍ ଚାହିଦା, ବଢ଼ୁଥିବା ପ୍ରତିସ୍ପର୍ଦ୍ଧା ଓ ଫ୍ଲାଟ୍ ପ୍ରଫିଟ୍ରେ କମ୍ପାନୀର ଗ୍ରୋଥ୍ ବନ୍ଦ ହୋଇଥିଲା। କିନ୍ତୁ ଏବେ ତାଙ୍କ ରଣନୀତି ବଦଳୁଛି। ଏବେ ସେମାନେ ଗ୍ରୋଥକୁ ପ୍ରାଥମିକତା ଦେଉଛନ୍ତି ଓ ପେରେଣ୍ଟ କମ୍ପାନୀ ଏହା ପାଇଁ 2905 ଟାର୍ଗେଟ୍ ଓ ବାଇ ରେଟିଂ ଦେଇଛି। ଜେଫ୍ରିସ୍ର କହିବା, ଯଦିଓ ଏହି ସେୟାର ଶସ୍ତା ନୁହନ୍ତି, କିନ୍ତୁ ଏବେ ଆଗକୁ ଖସିବାର ଚାନ୍ସେସ୍ ଅତି କମ୍। ଯଦି ରିକଭରି ଆସେ, ତେବେ ବହୁତ ପ୍ରଫିଟ୍ ମିଳିପାରିବ। ଏବେ କଞ୍ଜ୍ୟୁମର ଡିମାଣ୍ଡ ଧୀରେ ଧୀରେ ବଢ଼ୁଛି ଓ ଏହାର ଲାଭ ଏହି କମ୍ପାନୀମାନେ ନେଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରନ୍ତୁ ଓ ଚାର୍ଟ ଆନାଲିସିସ୍ ସହିତ ଯୋଡ଼ି ରୁହନ୍ତୁ।